ଆପଣଙ୍କ ମ୍ୟାରେଜ୍ ଲାଇଫକୁ ନେଇକି ମଧ୍ୟ ବହୁତ ଚର୍ଚ୍ଚା ହୁଏ, ଅନେକ କଥା ଉଠେ, ସେଇ ନେଇକି ଆପଣଙ୍କର ମତ, ମୁଁ କିଛି କହିବାକୁ ଚାହିଁବିନି କି ଆପଣ କୁହନ୍ତୁ କି କାହିଁକି ଏଇଭଳିଆ କଥା ଉଠେ। ମୁଁ ବି ଜାଣିନି କାହିଁକି, ବୋଧେ ଲୋକଙ୍କର ଏକ୍ସପେକ୍ଟେସନ୍ ଟିକେ ଅଧିକା ଥିଲା ମୋଠୁ, କିମ୍ବା କେଉଁ ଜଣ କେତେ ଜଣଙ୍କର ହାର୍ଟ ବ୍ରେକ୍ ହେଇଛି ସେଇଟା ବି ଆମେ କହିପାରିବା। ସେମାନଙ୍କର ଯେଉଁ ଭଡ଼ାଷ୍ଟା ଅଛି କି ଯେଉଁ ବର୍ଣ୍ଣରେ ଇଏ ଅଛି ସେଇଟା ବି ବାହାରୁଛି, ସେଇଟା ବି ହୁଏ, ସେମିତି କିଛି ନା କିଛି ଲାଇକନେସ୍ ଥାଏ। ଆଉ ଯେହେତୁ ମୁଁ ବହୁତ କମ୍ ଏଜ୍ରୁ ବାହା ହେଇଯାଇଥିଲି, କିଛି ଲୋକଙ୍କର ସେଇଟା ବି ହଜମ ହେଲାନି। ଆଉ କିମ୍ବା କୌଣସି ଖୁସିରେ ରହିଲେ ବେଳେବେଳେ କ'ଣ ଲାଗେ ନା, ମୁଁ ବୁଝିପାରୁନି, ଯଦି ଗୋଟେ ଲୋକ ଖୁସିରେ ଦୁଇ ଜଣ ଅଛନ୍ତି ତ ପ୍ରେସ୍ କରିବା କଥା। ଯଦି ଆଜି ଆମେ ଖରାପରେ ଥାନ୍ତୁ, ଯଦି ମୋର କିଛି ଡିଷ୍ଟର୍ବାନ୍ସ ଥାଆନ୍ତା, ତାହେଲେ ଲୋକ କହିଥାନ୍ତି ହଁ ୟାର ୟାର ସେ ତ ପଇସା ପାଇଁ ବାହା ହେଇଗଲା, ସେଥିପାଇଁ ତା'ର ଡିଷ୍ଟର୍ବାନ୍ସ ହେଉଛି। ବଟ୍ ପଇସା ପାଇଁ ବାହା ହୁଏ କି ବିନା ପଇସା ପାଇଁ ବାହା ହୁଏ କି ଯେଉଁଥିପାଇଁ ବାହା ହୁଏ, ଏଟ୍ ଦି ଏଣ୍ଡ ଖୁସିରେ ତ ଅଛୁ, ସେଇଟା ତ ମ୍ୟାଟର୍ କରେ ନା। ପଇସା ପାଇଁ ବାହା ହୁଏ, ବିନା ପଇସା ପାଇଁ ବାହା ହୁଏ, କି କିଛି ବି ପାଇଁ, କିମ୍ବା ଫେସ୍ ପାଇଁ ବି ବାହା ହୁଏ। ତ ଯଦି ଆମ ଭିତରେ ଡିଷ୍ଟର୍ବାନ୍ସ ଥାଆନ୍ତା, ତାହେଲେ ଆପଣ କମ୍ପ୍ଲେନ୍ କରିଥାନ୍ତେ କି ଆରେ ୟାର ଏମିତି ଇଏ ବାହା ହେଇଥିଲା, ସେଥିପାଇଁ ତାଙ୍କ ଭିତରେ ଡିଷ୍ଟର୍ବାନ୍ସ ହେଲା। ତ ଖୁସିରେ ଥିଲେ ତ ଆଶୀର୍ବାଦ ଦେବା କଥା ନା, ତ ଏତେ କାହିଁକି ପ୍ରୋବ୍ଲେମ୍ ହେଉଛି ମୁଁ ସେଇଟା ବୁଝିପାରୁନି। ତ ମୁଁ ଚାହୁଁନି କି ମୋ ଫ୍ୟାନ୍ ମାନଙ୍କ ପାଇଁ ମୋ ବାହାଘର ଭିତରେ କିଛି ପ୍ରୋବ୍ଲେମ୍, ମ୍ୟାରେଜ୍ ଉପରେ କିଛି ପ୍ରୋବ୍ଲେମ୍ ଆସୁ।